ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ। ଓମ୍ ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ଭଗବାନ ଶ୍ରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଗୁରୁପାଦୁକାଭ୍ୟାಂ ନମୋ ନମଃ। ଆମେ ଆଜି ଏକ ସୁନ୍ଦର ବିଷୟରେ ଚର୍ଚ୍ଚା କରିବା, ଯାହା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟକୁ ଏହା ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆମର ଶୈକ୍ଷଣିକ ବିଷୟରେ ଏଇ ବିଷୟ ଭିଡ଼ିଓଟି ହେଉଛି, ଯାହା ଯଦି ଜଣେ ମନୁଷ୍ୟ ଏହି 14ଟି ପୁସ୍ତକକୁ, 14ଟି ଶାସ୍ତ୍ରକୁ ଅଧ୍ୟୟନ କରିଦିଅନ୍ତି, ତାହାହେଲେ ୟା ଆଉ କୌଣସି ବିଦ୍ୟା ଏପରି ନାହିଁ ଯାହା ଆମକୁ ଜାଣିବାକୁ ପଡ଼ିବ। ଏହି 14ଟି ଶାସ୍ତ୍ର ଭିତରେ ସମସ୍ତ ଯାକ ବିଦ୍ୟା ସନ୍ନିହିତ ହେଇକି ଅଛି। ତେଣୁ ଋଷିଙ୍କର ଏକ ସୁନ୍ଦରଟିଏ ଶ୍ଲୋକ, ଯାହା ଜାଣନ୍ତୁ। ପୁରାଣ ନ୍ୟାୟ ମୀମାଂସା ଧର୍ମଶାସ୍ତ୍ରାଙ୍ଗେ ମିଶ୍ରିତାः ବେଦାः ସ୍ଥାନାନି ବିଦ୍ୟାନାಂ ଧର୍ମସ୍ୟ ଚ 14। ସନାତନ ଧର୍ମ ବା ହିନ୍ଦୁ ଧର୍ମ ଯାହା କୁହାହେଉଛି, ସେ ସନାତନ ଧର୍ମ। ସନାତନ ଧର୍ମକୁ ଜାଣିବା ଲାଗି ଯେଉଁ ବ୍ୟକ୍ତି ଜାଣିବାକୁ ହୃଦୟଙ୍ଗ ମାନେ ମନରେ ଚିନ୍ତା କରନ୍ତି, ଏଇ 14ଟି ଶାସ୍ତ୍ର ବିଷୟକୁ, ଏଇ 14ଟି ଶାସ୍ତ୍ରକୁ ଅଧ୍ୟୟନ କରିବା ନିତ୍ୟାନ୍ତ ଆବଶ୍ୟକ। ଅଧ୍ୟୟନ କରିବ କିପରି ନା ପୁଣି ଗୁରୁମୁଖରୁ ଅଧ୍ୟୟନ କରିବ। ଆମେ ଯଦି ନିଜେ ମନେ ମନେ ସ୍ୱ ଅଧ୍ୟୟନ କରିବା, ତା ଭିତରେ ଏମିତି କିଛି ମଧ୍ୟ ଶ୍ଲୋକ ଅଛି ଯାହା ଆମର ସାମାନ୍ୟ ବୁଦ୍ଧିରେ ସିଏ ଆମର ବୁଝିବା ସକ୍ଷମ ନୁହେଁ। ଗୁରୁଙ୍କର ଆଶ୍ରୟ ନେବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରଥମ କ'ଣ ନା ପୁରାଣ। ପୁରାଣ କ'ଣ? ପୁରାଣ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଦ୍ୱାରା ବିରଚିତ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ମହାପୁରାଣ। ଏହାର ମଧ୍ୟ ଭିନ୍ନ ନାଁ ଅଲଗା ଅଲଗା ଅଛି। ତାକୁ ମଧ୍ୟ କହିଲା ମାନେ ଭିଡ଼ିଓ ଅତ୍ୟନ୍ତ ଲମ୍ବା ହେବ। ତେଣୁ ସାମାନ୍ୟ ଜାଣିବା ଲାଗି ଏହା ଜଣାଯାଉଛି। ପୁରାଣ, ପୁରାଣ ପରେ ନ୍ୟାୟ। ନ୍ୟାୟ ଅର୍ଥ ତର୍କ ବିଦ୍ୟା, ତର୍କଶାସ୍ତ୍ର। ଏହାକୁ ମଧ୍ୟ, ତାକୁ ନ୍ୟାୟ ଦର୍ଶନ ମଧ୍ୟ କୁହାଯାଇଥାଏ। ପୁରାଣ, ନ୍ୟାୟ, ମୀମାଂସା। ମୀମାଂସା ଶାସ୍ତ୍ରର ପ୍ରଣେତା ହେଲେ ଆଚାର୍ଯ୍ୟ ଜୈମିନୀ। ଯାହା ମୀମାଂସା କ'ଣ? ବେଦ ବାକ୍ୟ ବିଚାର ଶାସ୍ତ୍ର ମୀମାଂସା। ବେଦର ଯେଉଁ ଶବ୍ଦ ଅଛି, ଯେଉଁ ବାକ୍ୟ ସବୁ ଅଛି, ତାହା ଉପରେ ବିଚାର କରିବା, ସିଏ ହେଉଛି ମୀମାଂସା ଶାସ୍ତ୍ର। ପୁରାଣ, ନ୍ୟାୟ, ମୀମାଂସା ଧର୍ମଶାସ୍ତ୍ରାଙ୍ଗେ ମିଶ୍ରିତାः। ଧର୍ମଶାସ୍ତ୍ର, ଧର୍ମଶାସ୍ତ୍ର याज्ञवल्क्य ସ୍ମୃତି ଅନୁସାରେଣ 20 ଧର୍ମଶାସ୍ତ୍ରକାରାः ସନ୍ତି। ଯାଜ୍ଞବଲ୍କ୍ୟ ଋଷିଙ୍କ ମତାନୁସାରେ 20 ଜଣ ଧର୍ମଶାସ୍ତ୍ରକାର ଅଛନ୍ତି। ଧର୍ମଶାସ୍ତ୍ର ହେଉଛି ଏକ ଶାସ୍ତ୍ର। ତାର ଅଙ୍ଗ, ଅଙ୍ଗ ଅର୍ଥ ବେଦର ଛଅଟି ଅଙ୍ଗ ଅଛି, ଯାହା ଛନ୍ଦ ପାଦୌ ତୁ ବେଦସ୍ୟ ହସ୍ତୌ କଳ୍ପୋଥ ପଠ୍ୟତେ ଜ୍ୟୋତିଷାं ନୟनं ଚକ୍ଷୁः ନିରୁକ୍तं ଶ୍ରୋತ್ರମୁଚ୍ୟତେ ଶିକ୍ଷା ଘ୍ରାଣ ତୁ ବେଦସ୍ୟ ମୁଖಂ ବ୍ୟାକରଣମ ସ୍ମୃତମ୍। ଏହାକୁ ଅଙ୍ଗ ବୋଲି କୁହାଯାଏ। ବେଦର ଅଙ୍ଗ ଛଅଟି ଅଙ୍ଗ ଅଛି। ଆଉ ପୁରା ବ୍ୟବସ୍ଥା। ବେଦାः ସ୍ଥାନାନି ବିଦ୍ୟାନାं ଧର୍ମସ୍ୟ ଚ 14। ବେଦः, ବେଦ ଅର୍ଥ ଚାରୋଟି ବେଦ, ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ। ଏହି ବେଦର କୌଣସି ଋଷି ନାହାନ୍ତି। ହେଲେ ଋଷି ପୁରାତନ ଯୁଗରେ ଋଷି କେହି ନଥିଲେ। ଯେତେବେଳେ କଳିଯୁଗ ଆରମ୍ଭରେ କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେଖିଲେ କଳିଯୁଗର ମନୁଷ୍ୟମାନଙ୍କର ବୁଦ୍ଧି ବହୁତ ପ୍ରଖର ହେବ, ତାଙ୍କର ଆୟୁଷ ଅତି କ୍ଷୀଣ ହେବ, ବୁଦ୍ଧି ମଧ୍ୟ ବହୁତ କ୍ଷୀଣର କ୍ଷୀଣମାନର ହେବ, ତେଣୁ ତାକୁ କ'ଣ କଲେ ସେ ବ୍ୟାସ ନା ତାଙ୍କର ପ୍ରମୁଖ ମୁଖ୍ୟ ଚାରିଜଣ ଶିଷ୍ୟଙ୍କୁ ଚାରୋଟି ବେଦ ଉପଦେଶ ଦେଲେ। ଋଗ୍ବେଦକୁ ପୈଲ ଋଷି, ୟଜୁର୍ବେଦକୁ ବୈଶମ୍ପାୟନ, ସାମବେଦ ଜୈମିନୀ, ଅଥର୍ବବେଦ ଆଙ୍ଗିରସ ବା ସୁମନ୍ତୁ। ଇଏ ହେଉଛନ୍ତି ବେଦର ଋଷିମାନେ। ଏଙ୍କଠାରୁ ତାଙ୍କ ଶିଷ୍ୟ, ତାଙ୍କ ଗୁରୁ, ତାଙ୍କ ଶିଷ୍ୟ, ଏଇ ପ୍ରଚଳନ ହିସାବରେ ତାପରେ ତାପରେ ତା'ର ଶାଖା ବିସ୍ତୃତ ହେଲା। ତେଣୁ ଏହି 14ଟି ଶାସ୍ତ୍ର ବିଷୟରେ ଯେଉଁମାନେ ଅଧ୍ୟୟନ କରନ୍ତି, ସେମାନେ ଆମର ମନୁଷ୍ୟର ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ଆମର ଇଷ୍ଟକୁ ପ୍ରାପ୍ତି କରାଇଥାଏ, ଅନିଷ୍ଟକୁ ପରିହାର କରାଇଥାଏ। ଆମର ଯାହା ଇଷ୍ଟ, ମୋ ମନରେ ଯାହା ଇଚ୍ଛା ହେବ, ତାକୁ ମୁଁ କେମିତି ପାଇବି ମଧ୍ୟ ତା ଭିତରେ ବର୍ଣ୍ଣନା ଅଛି। ଯଦି ମୁଁ ମଧ୍ୟ ମୋ ଉପରେ ଯଦି କିଛି ସମସ୍ୟା ଆସିଲା, ତାହେଲେ ମୁଁ ଏ ସମସ୍ୟାକୁ କିପରି ଦୂରୀକରଣ କରିବି, ଏହାର ମଧ୍ୟ ବର୍ଣ୍ଣନା ଶାସ୍ତ୍ରମାନଙ୍କରେ, ଏଇ 14ଟି ଶାସ୍ତ୍ରମାନଙ୍କ ଭିତରେ କରାଯାଇଛି। ତେଣୁ କହିବାର କଥା, ଏହି ଜିନିଷକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମନୁଷ୍ୟ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ। ରସାୟନ ଶାସ୍ତ୍ର ହେଉ, ଦର୍ଶନ ଶାସ୍ତ୍ର ହେଉ, ଯେତେ ପ୍ରକାର ଆମର ଆୟୁର୍ବେଦ ଶାସ୍ତ୍ର ହେଉ, ସମସ୍ତ ପ୍ରକାର ବିଦ୍ୟା ଏଠାରେ ଉପସ୍ଥିତ ଅଛି। ସମସ୍ତେ ଏହାକୁ ଅଧ୍ୟୟନ କରନ୍ତୁ ଏବଂ ନିଜର ଭାରତୀୟ ହେବାର ଗର୍ବ କରନ୍ତୁ। ଋଷିମୁନିମାନଙ୍କର ବାକ୍ୟ ହେଉଛି ପଦ, ବାକ୍ୟ, ପ୍ରମାଣ। ସମସ୍ତ ହେଉଛି ପ୍ରମାଣ। ବିନା ପ୍ରମାଣରେ କିଛି ଋଷିମାନେ ଲେଖନ୍ତି ନାହିଁ ବା ଲେଖି ନାହାନ୍ତି। ଯାହା ସିଏ ଲେଖି ଅଛନ୍ତି, ତାହା ହିଁ ଆଜିକାର ଯୁଗରେ, ବିଜ୍ଞାନ ଯୁଗରେ ବିଜ୍ଞାନ ତାକୁ କ'ଣ କରୁଛି ନା ତାକୁ ସୃଷ୍ଟିର ଆରମ୍ଭରୁ ପୃଥିବୀରୁ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଯେତେ ବି ଗ୍ରହ ଅଛନ୍ତି, ଏଉଠୁ ପୃଥିବୀ ସୂର୍ଯ୍ୟଙ୍କ ସହିତ କେତେ ମଧ୍ୟ କେତେ ଦୂରତା, କେତେ ନାନା ପ୍ରକାର ବିଷୟ, ଭୂଗୋଳ ବିଷୟ, ଆମର ଅନ୍ତରିକ୍ଷ ସ୍ପେସ୍ର ବିଷୟ ଉପରେ ବହୁତ ପୁଙ୍ଖାନୁପୁଙ୍ଖ ଭାବରେ ବିବେଚନା ଅଛି। ତେଣୁ ଏମିତି କୌଣସି ବିଷୟ ନାହିଁ ଯାହା ଆମର ଶାସ୍ତ୍ରରେ ବର୍ଣ୍ଣନା ନାହିଁ। ଜୟ ଜଗନ୍ନାଥ। ତେଣୁ ଏହାକୁ ସମସ୍ତେ ଅଧ୍ୟୟନ କରନ୍ତୁ। ପ୍ରତ୍ୟେକ ଯେଉଁମାନେ ଧର୍ମାବଲମ୍ବୀମାନେ ସମସ୍ତେ ଏହାକୁ ଜାଣନ୍ତୁ ଏବଂ ଏହାକୁ ଯାହା ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ତାହାର ମଧ୍ୟ କର୍ତ୍ତବ୍ୟ ହେଉଛି କ'ଣ ନା ଆମର ଧର୍ମ ବିଷୟରେ ଜାଣିବା, ସମସ୍ତେ ଜାଣିବା ଆବଶ୍ୟକ। ତେଣୁ ସିଏ ମଧ୍ୟ ସମସ୍ତଙ୍କୁ ଜଣାଇବା ଆବଶ୍ୟକ। ସେ ନ ଜଣାଇ ପାରିଲେ ଭିଡ଼ିଓ ମାଧ୍ୟମରେ ସେୟାର କରିବା ନିତ୍ୟାନ୍ତ ଆବଶ୍ୟକ। ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଧର୍ମର ଜୟ ହେଉ, ଅଧର୍ମର ନାଶ ହେଉ। ତେଣୁ ଜୟ ଜଗନ୍ନାଥ, ଜୟ ଶ୍ରୀମନ ନାରାୟଣ, ହର ହର ମହାଦେବ।